ତା ପାଇଁ ଯୋଉ ଖର୍ଚ୍ଚ କରୁଛି ଆଉ ତୁ ଯଦି ସ୍କୁଲକୁ ଯିବୁ ଘର କାମ କରିବ କିଏ ରୋଜଗାର କରିବ କିଏ ଆଉ ମୁଁ ରୋଜଗାର କରିଲେ ତୁ ବସି ଖାଉଥିବ ତୋ ମାକୁ ଭାଇ ମୋ ଯୋଉ ଦଶା ଯା ସ୍କୁଲକୁ ଯାନି ଯା ଘରକୁ ଯା ସ୍କୁଲ ଯିବ ନାହିଁ ହୀରା ସ୍କୁଲକୁ ଗଲେ କାମ କରିବ କିଏ ପାଠ ପଢି ଭଲ ମଣିଷ ଭୂତ ଯା ପାଠ ପଢି ମଣିଷ ଯା ମୋ ଝିଅ ଭଲ ପାଠ ପଢି ମଣିଷ ହବନି ଯା ସେ କାମକୁ ଯିବ ଯା ବୋଲି ପରା ଯା ଏ ତୁ ବି ଯା କାମ କରିବୁ ଯା କାମକୁ ଜୀବନ ଲାଗେ କାମ କରିବ ସାର୍ କହୁନାହାନ୍ତି ପାଠ ପଢି କଣ କରିବ ସାର୍ ଆପଣ ଯାଇନାହାନ୍ତି ଅଲ୍ଟ୍ରାମାନେ କମ କାମ କଣ ଆଇନ କଣ ସାର୍ ଆପଣ କହୁଛନ୍ତି ଆଇନ ଆମ କଥା ବୁଝୁନି ଆମେ କାହିଁକି ଆଇନ କଥା ବୁଝିବୁ କୋଉ ଆଇନ ଖାଇବା ଦଉଛୁ କି ଆମେ ହେଲେ ଗରିବ ଲୋକ ଆଜ୍ଞା ଆମେ ଯେମିତି ଏମିତି କରି ଚଳିବା ଲୋକ ଆରେ ଆପଣ କହୁଛନ୍ତି ସ୍କୁଲକୁ ପଠା ଯେ ସ୍କୁଲକୁ ଗଲେ କଣ ଆମକୁ କଣ ଦବ ଏବେଠୁ ସେ କାମ ଯାଉଥିଲେ ସିନା କଣ ହେଲେ କରିବ ସେ ଆମ ପାଇଁ କାମ ହେଲେ ଆଉ ସେ ସ୍କୁଲକୁ ଯୋଉ ଦିନ ଯିବ ତ ଘର କାମ କିଏ କରିବ ସାର୍ କହୁନାହାନ୍ତି ଆପଣ ପ୍ଲିଜ ଯାଆନ୍ତୁ ଯାଇପାରନ୍ତୁ ଆପଣ ଟିକେ ଶୁଣନ୍ତୁ ଆପଣ ଯାଆନ୍ତୁ କେତେ ଦୂର ଅଛି ଆପଣଙ୍କର ଝିଅ ଅଛି ନା ହଁ ଅଛି ଏ ମୋ ସାଙ୍ଗ ଆପଣଙ୍କ ଝିଅକୁ ବାହା ହେବାକୁ ଯାଉଛି ପସନ୍ଦ ବି କରୁଛି ଆଉ ମାସକୁ 10,000 ଦେବାକୁ କରୁଛି ଆହୁରି ଆପଣ ଯଦି ତାକୁ ବାହା କରିଦେବେ ତାହେଲେ ଆପଣ ସେ ଜାଣିପାରିବ ଆଉ ଆପଣଙ୍କ ମଦ କେମିତି Mahir asli rumah, amat ibu. Mak tu medicine devi, cuma kamu selesai kau. Mak tu maju dulu kusi kata kau ini. तो भागो तुम ठीक कर लीजिए एटा की खुशी खबर बापा अपन एटा खुशी खबर बोल कहउछंती अरे मां से पुओ बहुत भलो तू बहुत खुशी रे रहे खुशी ना बापा मते पढा होइछ मते भागो इच्छा नाही तू पाठ पढबा मଣିଷ हे हवा पाई चाहू किंतु अपन पढा कोन करी मते काम को पठेइले हेले मु सेतिर किछि समय बाहर करे मु पढिले किंतु अपन एबे सेत को विवरण कर देले आ रहिला 10,000 टका 10,000 कोन मु जदी भलो पाठ पढी भलो मଣିଷ हेबी 10,000 टका द्विगुण पैसा कमाइबी किंतु बाबा प्लीज अपन मन पे बात छाड़ दियंतो प्लीज बाबा थोड़ा बहुत चिंता कले हेला मां हेला आज मु मद पीबिनी आ तू सब दिन स्कूल को जीवो आज तो स्वप्न तो बाची मां आज तो पाठ पढ़वा जीवो काम कोता के जीवनी तो बापा अछि तो बापा आज काम जीवो तो बापा पाठ